ଆସନ୍ତୁ ଶୁଣିବା ଲେଖକ ରାଜକିଶୋର ପ୍ରଧାନଙ୍କ ବିରଚିତ ହିତୋପଦେଶ କାହାଣୀ। ଅଧ୍ୟବସାୟର ଫଳ। ସେ ଥିଲେ ତାଙ୍କ ପିତାମାତାଙ୍କର ଅଷ୍ଟମ ସନ୍ତାନ। ଜଣେ ସାଧାରଣ ମାଳୀର ପୁଅ ହୋଇ ଜନ୍ମ ହୋଇଥିବାରୁ ଘୋର ଦୁଃଖକଷ୍ଟ ଓ ଅଭାବ ଅସୁବିଧା ଭିତରେ ତାଙ୍କର ବାଲ୍ୟକାଳ ଅତିବାହିତ ହୋଇଥିଲା। ଆର୍ଥିକ ଅନଟନ ଯୋଗୁଁ ସେ ବିଦ୍ୟାଳୟ ଶିକ୍ଷାରୁ ବଞ୍ଚିତ ହୋଇଥିଲେ। ମାତ୍ର 8 ବର୍ଷ ବୟସରେ ତାଙ୍କର ପିତୃବିୟୋଗ ହୋଇଥିଲା। ଫଳରେ ପାରିବାରିକ ଅଭାବ ଅସୁବିଧା ଅଧିକ ଉତ୍କଟ ହୋଇପଡ଼ିଲା। ତେଣୁ ଯଥେଷ୍ଟ ବିଳମ୍ବରେ ତାଙ୍କର ବିଦ୍ୟାଳୟ ଶିକ୍ଷା ଆରମ୍ଭ ହୋଇଥିଲା। ଘରଠାରୁ 4 ମାଇଲ ଦୂରରେ ଥିବା ଏକ ବିଦ୍ୟାଳୟକୁ ସେ ପଢ଼ିବାକୁ ଗଲେ। ରାସ୍ତାରେ ଯିବା ସମୟରେ ବିଭିନ୍ନ ପ୍ରକାର ବୃକ୍ଷଲତାକୁ ସେ ଆଗ୍ରହର ସହିତ ନିରୀକ୍ଷଣ କରୁଥିଲେ। ଆର୍ଥିକ ଅନଟନ ଯୋଗୁଁ ତାଙ୍କ ପଢ଼ାରେ ଡୋରି ବନ୍ଧା ହେଲା। ଅଭାବ ଅସୁବିଧା ମଧ୍ୟରେ ସେ ଶିକ୍ଷା ପାଇଲେ ନାହିଁ। କିନ୍ତୁ ନିଜର ନିଷ୍ଠା ଓ ସଂକଳ୍ପ ପରିଶ୍ରମ ବଳରେ ଡାକ୍ତର ହେବାକୁ ସେ ଯେଉଁ ସ୍ୱପ୍ନ ଦେଖିଥିଲେ, ତାହା ଅବଶ୍ୟ ସାକାର କରିପାରିଲେ। ସେ ଥିଲେ ଅତ୍ୟନ୍ତ ଖେଳପ୍ରିୟ। ୱାଟର ପୋଲୋ ଖେଳରେ ତାଙ୍କର ବହୁତ ଆଗ୍ରହ ଥିଲା। ଥରେ ସେ ଖେଳୁଥିବା ଦଳର ମୁକାବିଲା ସେଣ୍ଟ ମେରୀ କଲେଜ ଦଳ ସହିତ ଥିଲା। ଏହି ଖେଳରେ ତାଙ୍କ ଦଳ ବିଜୟୀ ହେଲା। ତାଙ୍କର ଅସାଧାରଣ କ୍ରୀଡ଼ା ନୈପୁଣ୍ୟ ଦେଖି ମେଡ଼ିକାଲ କଲେଜର ଅଧ୍ୟକ୍ଷ ତାଙ୍କ ଭଳି ଜଣେ ଖେଳାଳିଙ୍କୁ ନିଜ କଲେଜ ଦଳରେ ସାମିଲ କଲେ। ନିଜର ଡାକ୍ତର ହେବା ସ୍ୱପ୍ନକୁ ପୂରଣ କରିବା ପାଇଁ ସେ ଏକ ସୁନ୍ଦର ପରିବେଶ ପାଇଲେ। ଡାକ୍ତରୀ ବୃତ୍ତି ଅବଲମ୍ବନ ନ କରି ସେ ଗବେଷଣାରେ ନିଜକୁ ନିୟୋଜିତ କଲେ। ନିଜର ନିଷ୍ଠା ଓ କଠିନ ପରିଶ୍ରମ ବଳରେ ସେ ପେନିସିଲିନର ଉଦ୍ଭାବନ କଲେ। ରୋଗ ଜୀବାଣୁକୁ ନଷ୍ଟ କରିବାରେ ପେନିସିଲିନର ଉପଯୋଗିତା ପ୍ରମାଣିତ ହେଲା। ଚିକିତ୍ସା ବିଜ୍ଞାନରେ ତାଙ୍କର ଏହି ଶ୍ରେଷ୍ଠ ଅବଦାନ ପାଇଁ ସେ ପାଇଥିଲେ ସର୍ବଶ୍ରେଷ୍ଠ ନୋବେଲ ପୁରସ୍କାର। ସାଧାରଣ ପରିବାରରୁ ଜନ୍ମ ହୋଇ ମଧ୍ୟ ନିଜର ନିଷ୍ଠା, ଦୃଢ଼ ଇଚ୍ଛାଶକ୍ତି ଓ କଠିନ ଅଧ୍ୟବସାୟ ଦ୍ୱାରା ଅସାଧାରଣ ବ୍ୟକ୍ତିତ୍ୱରେ ରୂପାନ୍ତରିତ ହୋଇଥିବା ସେହି ମହାନ ଚିକିତ୍ସା ବିଜ୍ଞାନୀ ହେଉଛନ୍ତି ଆଲେକ୍ଜାଣ୍ଡାର ଫ୍ଲେମିଂ। ଯଦି ଆପଣଙ୍କୁ କାହାଣୀଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।